ଆଉ ଗୋଟେ କଥା ମଧ୍ୟ, ଯେମିତି ଆପଣ ଅଟିଜମ୍ କଥା କହିଲେ ଯେ ନର୍ମାଲ ସିମ୍ପଟମ୍ସ ସେମିତି କିଛି ଥାଏ କି ଆମେ ବିଭିନ୍ନ ରୋଗରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖିଥାନ୍ତି, ତ ସେମିତି କିଛି ସିମ୍ପଟମ୍ସ ଅଛି ଯାହାଦ୍ୱାରା କି ମାନେ ଅଭିଭାବକ ଜାଣିପାରିବେ ପିଲାର ଯେ କିଛି ସମସ୍ୟା ରହୁଛି? କାହିଁକିନା ହଠାତ୍ ଗୋଟେ ଛୋଟ ପିଲାକୁ ଜାଣିବା ମୁସ୍କିଲ ଥାଏ, କାହିଁକିନା ଅନେକ ପିଲାଙ୍କ କ୍ଷେତ୍ରରେ ଆମେ ଦେଖିଛନ୍ତି ପିଲା ଡେରିରେ କଥା କୁହନ୍ତି, ଅନ୍ୟମନସ୍କ ରୁହନ୍ତି, ନିଜ ଇଚ୍ଛାରେ କାମ କରନ୍ତି, କାହାକୁ ଅନାନ୍ତି ନାହିଁ, ବହୁ ପିଲାଙ୍କ କ୍ଷେତ୍ରରେ ଏଗୁଡ଼ା ସାଧାରଣତଃ ଦେଖିବାକୁ ମିଳେ, ତ ସେମିତି ସିମ୍ପଟମ୍ସ କ'ଣ ଅଟିଜମ୍ର ଆମେ କହିପାରିବା? ଯଦି ଗୋଟେ ନ୍ୟୁଲି ପ୍ୟାରେଣ୍ଟସ୍କୁ ଦେଖିବା, ଏବେ ଯାହା ଆମେ ରିସର୍ଚ୍ଚରୁ ଦେଖୁଛି ଯେ କେତେଜଣ ପ୍ୟାରେଣ୍ଟସ୍ କହୁଛନ୍ତି ଯେ ମୋ ପିଲାର ପିଲାଦିନୁ ହିଁ ସିମ୍ପଟମ୍ସ ଅଛି, ତ ପିଲାଦିନୁ କ'ଣ ସିମ୍ପଟମ୍ସ ଅଛି ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ 6 ମାସରେ ପିଲା ଗୋଟେ ବ୍ୟାବ୍ଲିଂ ସାଉଣ୍ଡ କରେ, ବା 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 ସାଉଣ୍ଡ କରେ। କିଛି ପିଲା ଯେଉଁମାନେ ଅଟିଜିମ୍ର ମାନେ ଭାବୁ ଯେ ଏଇ ପିଲା ଅଟିଜିମ୍ ଡେଭଲପମେଣ୍ଟ ହେଇପାରେ, ତ ସେମାନେ ବ୍ୟାବ୍ଲିଂ ସାଉଣ୍ଡଟି କରିପାରନ୍ତି ନାହିଁ, ଯେଉଁ ପ୍ରଥମ ସ୍ପିଚ୍ର ସାଉଣ୍ଡ କରିପାରନ୍ତି ନାହିଁ। ସେକେଣ୍ଡ ହେଉଛି ଯେ ଗୋଟେ ସାଉଣ୍ଡକୁ ଡୁପ୍ଲିକେସନ୍ କରିବା, ଗୋଟେ ପର୍ଟିକୁଲାର ଟଏଜ୍କୁ ନେଇକି ନର୍ମାଲ ୱେରେ ଗୋଡ଼ରେ ହାତରେ ଖେଳିବା, ସେଭଳିଆ ଫଙ୍କସନ୍ ସେମାନେ କରିପାରନ୍ତି ନାହିଁ ଛୋଟ ପିଲାଙ୍କ କ୍ଷେତ୍ରରେ। ଯଦି ଆମେ ଦେଖିବା ଯେ ବର୍ଷେ 8 ମାସରୁ ଯେଉଁ ସିମ୍ପଟମ୍ସଟି ବାହାରେ, ସେ ପିଲାମାନେ ଯଦି ଲକ୍ଷ୍ୟ କରିବେ, ସେମାନେ ବର୍ଷେ ବା ବର୍ଷେ 2 ମାସରେ ବାପା ମା' ଡାକିବା ଷ୍ଟାର୍ଟ କରିଥିଲେ, କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ, ସେ କାରଣ ମଧ୍ୟ ଆମେ ଡିସ୍କସନ୍ କରିବା, କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ସେମାନେ ପ୍ରଥମ ସିମ୍ପଟମ୍ସଟି ହେଲା ସେମାନେ ଟିଭି ଦେଖନ୍ତି, ମୋବାଇଲ ଦେଖନ୍ତି, ସବୁ ସାଉଣ୍ଡକୁ ରେସ୍ପଣ୍ଡ କରନ୍ତି କିନ୍ତୁ ନିଜ ନାଁକୁ ରେସ୍ପଣ୍ଡ କରନ୍ତି ନାହିଁ, ଆଖିକୁ ଆଖି ମିଶନ୍ତି ନାହିଁ, କେତେଜଣ ପିଲା ଗୋଡ଼ରେ ମାନେ ଟୋ ୱାକିଂ କରିବା ଷ୍ଟାର୍ଟ କରନ୍ତି। ଥାର୍ଡ ହେଉଛି ଅଡ୍ ପ୍ଲେ, ଯେ କୌଣସି ଗୋଟେ ଟଏଜ୍ ଧରିକି ପ୍ରପର୍ଲି ଖେଳନ୍ତିନି, ସେ ଟଏଜ୍କୁ ବୁଲେଇ ବୁଲେଇ କାର୍ଟା କାର୍ର ଚକାଟାକୁ ବୁଲେଇ ବୁଲେଇ ଖେଳିବା, ବା ହୁଇଲ୍ଟାକୁ ବାରମ୍ବାର ମାନେ ଏମିତି ଘୁରେଇଲା ଭଳିଆ ଦେଖିବା, ନିଜେ ବଡି ସର୍କଲ୍ରେ ବୁଲେଇବା, ଏମିତି ଗୋଟେ ପର୍ଟିକୁଲାର ଜାଗାକୁ ଗେଜ୍ କରିକି ଦେଖିବା, ତ ସେମାନେ ପର୍ଟିକୁଲାରଲି ଏଇଭଳିଆ ବିହେଭିଅର୍ ସୋ କରିଥାନ୍ତି, ଯେଉଁ ସେ ବିହେଭିଅର୍ ଦେଖିକି ଆମେ ଜାଣିପାରୁ ଯେ ପିଲାଟି କାହିଁକି ଆମ ନର୍ମାଲ ରେସ୍ପଣ୍ଡ କରୁନାହିଁ, ନିଜେ ଗୋଟେ ଟଏଲେଟ୍ ପାଇଁ ଯିବା ବା ଗୋଟେ କିଛି ସାଇନ୍ ବା ଜେଷ୍ଚର୍ ଦେବା ଯେ ମୋତେ ଟଏଲେଟ୍ ଲାଗିଲାଣି ବା ମୁଁ କିଛି କରିବି, ଏଇଭଳିଆ ଦୈନନ୍ଦିନ ଆକ୍ଟିଭିଟି ଯେଉଁଟାକୁ ଆମେ କହିଲେ ଡେଲି ଲିଭିଂ ଆକ୍ଟିଭିଟି, ବା ଗୋଟେ ସୋସିଆଲ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗେ ମିଶିବା, ତାର ସେମ୍ ଏଜ୍ ଗ୍ରୁପ୍ ପିଲାଙ୍କ ସାଙ୍ଗେ ମିଶିବା, ସେମାନେ ପରିପ୍ରକାଶ କରିପାରନ୍ତି ନାହିଁ। ତ ଏଇସବୁ ଲକ୍ଷଣ ଯଦି ଦେଖାଦେଉଛି ତାହେଲେ ପିଲାର ଅଟିଜମ୍ ପ୍ରୋବ୍ଲେମ୍ ରହୁଛି।